ଆଜି ଓଡ଼ିଶାରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଓଡ଼ିଶାର 5 ଲୋକସଭା ଆସନ ସୁନ୍ଦରଗଡ଼, ବଲାଙ୍ଗୀର, ଆସିକା ଏବଂ କନ୍ଧମାଳ ଏବଂ ଏହି ଲୋକସଭା କ୍ଷେତ୍ର ଅନ୍ତର୍ଗତ 35 ବିଧାନସଭା ଆସନରେ ମତଦାନ ହେଉଛି। ପଙ୍କାଳ ସାହିରେ ଭୋଟ ବର୍ଜନ, ନୟାଗଡ଼ ଜିଲ୍ଲାର ଦଶପଲ ନିର୍ବାଚନ ମଣ୍ଡଳୀରେ ଭୋଟ ଚାଲୁ ରହିଥିବା ବେଳେ ଅଧିକାଂଶ ସ୍ଥାନରେ ଇଭିଏମ୍ ମେସିନ୍ ଅଚଳ ଥିବା ଦେଖିବାକୁ ମିଳୁଛି। ନୂଆଗାଁ ବ୍ଲକର ଦୂରଦ୍ୱାରା ନୋଡାଲ ଉଚ୍ଚ ବିଦ୍ୟାଳୟ ଓ ଗୋଳଗୋଳା ଦଶପଲା ବ୍ଲକର ମଧ୍ୟଖଣ୍ଡ ବୁଥ୍ରେ ପ୍ରାୟ 15 ମିନିଟ୍ରୁ ଉର୍ଦ୍ଧ ଇଭିଏମ୍ ମେସିନ୍ ଅଚଳ ଥିବାରୁ ଚାପା ଉତ୍ତେଜନା ଦେଖାଦେଇଛି। ସେହିପରି ସ୍କୁଲ ବନ୍ଦ ପ୍ରତିବାଦରେ ଦଶପଲା ବ୍ଲକ ପଙ୍କାଳ ସାହି ବୁଥ୍ରେ ପଙ୍କାଳ ସାହି ବାସିନ୍ଦା ଭୋଟ ବର୍ଜନ କରିଛନ୍ତି। ହ୍ୟାଲୋ 10th ଏକ୍ଜାମିନେଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।